ନମସ୍କାର ସାଙ୍ଗମାନେ। ମାତୃଭାଷା ଯେଉଁଟାକି ଜଣେ ଲୋକର ପରିଚୟ। ହଁ, ଆମେ କ'ଣ, ଆମେ ଓଡ଼ିଆ, ସେ ମରାଠୀ, ସେ କନ୍ନଡ଼, ଆମେ କେମିତି ଜାଣୁଛୁ? ତା'ର ମାତୃଭାଷାରୁ। ତେଣୁ ଆମେ ସବୁବେଳେ ଆମର ମାତୃଭାଷାକୁ ସମ୍ମାନ ଦେବା ଉଚିତ। ଆପଣ ମହାରାଷ୍ଟ୍ରକୁ ଯାଆନ୍ତୁ, ସେଠି ଲୋକମାନେ ଆପଣଙ୍କୁ ମରାଠୀରେ କଥା ହେବା ପାଇଁ କହିବେ। ଆପଣ କର୍ଣ୍ଣାଟକ ଯାଆନ୍ତୁ ବା ଆପଣ ବାଙ୍ଗାଲୋର ଆଡ଼େ ଯାଆନ୍ତୁ, ସେଠି ବି ଆପଣ ଲୋକ ତାଙ୍କ ମାତୃଭାଷାରେ କଥା ହେବେ ଏବଂ ଆପଣଙ୍କୁ ମଧ୍ୟ ବୁଝିବା ପାଇଁ ବାଧ୍ୟ କରିବେ। କହିବେ ଯେ ଆପଣ ଆମ ଭାଷାକୁ ବୁଝନ୍ତୁ, ଆମ ଭାଷାକୁ ଆପଣାନ୍ତୁ। ଆମେ ଏଠୁ ଯାଇକି ତାଙ୍କ ଭାଷାକୁ ଆପଣେଇବା। କିନ୍ତୁ ସେଇଠି ଆମର କିଛି ଓଡ଼ିଆ ଭାଇ ଅଛନ୍ତି ବା ଭଉଣୀ ଅଛନ୍ତି, ସମସ୍ତଙ୍କ କଥା କହୁନି, କିଛି ଯେଉଁମାନେ କି ଓଡ଼ିଶା ମଧ୍ୟରେ ରହିକି ଓଡ଼ିଆ ଭାଷା କହିବା ପାଇଁ କୁଣ୍ଠିତ। ଓଡ଼ିଶା ବାହାର ତ ଛାଡ଼, ଓଡ଼ିଶା ଭିତରେ ରହିକି ଓଡ଼ିଆ ଭାଷା କହିବା ପାଇଁ କୁଣ୍ଠିତ। ଆମେ ଯଦି ଆମ ନିଜ ମାତୃଭାଷାକୁ ସମ୍ମାନ ନ ଦେବା, ତାହେଲେ ଆମ ଜାତିର ଉନ୍ନତି କେମିତି ହେବ? ହେବନି। ଆମର ବି ଉନ୍ନତି ହେଇପାରିବନି। ଆମେ କିଛି ଲୋକ ଅଛନ୍ତି, ଓଡ଼ିଶାରେ ରହିକି, ଓଡ଼ିଆ ଲୋକ ହେଇକି ଏଭଳି ଭାବରେ ଇଂଲିଶରେ କଥା ହେଉଥିବେ ବା ହିନ୍ଦୀରେ କଥା ହେଉଥିବେ ଯେ ଆପଣ ଭାବି ଇଏ ବାହାରୁ ଆସିଛି। କିନ୍ତୁ ଘରେ ଗଲେ ସେଇ ଶାଗ ପଖାଳ ଖାଇବା ଲୋକ। ତେଣୁ ଆମେ ଆମ ପରିଚୟଟାକୁ ହିଁ ଆମେ ନିଜେ ଲୁଚେଇ ଦେଉଛୁ। ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ମୁଁ ଯେତେବେଳେ କାଲକାଟା ଯାଏ, ସପୋଜ୍ ଥରେ କାଲକାଟା ଯାଉଥିଲି, ତ ଏଠୁ ମୁଁ ଆମ ଘର ପାଖରୁ ବସ୍ରେ ବସିଲି। ବହୁତ ସାରା ଓଡ଼ିଆ ଭାଇମାନେ ବି ଉଠିଲେ, ଭଉଣୀ ଉଠିଲେ। ତ ଯେତେବେଳେ ଏଠି ବସିଲି ବସ୍ରେ, ମୋତେ ବହୁତ ଭଲ ଲାଗିଲା, ଯାହା ହଉ ସବୁ ଓଡ଼ିଆ ଭାଇ ଭଉଣୀ ଯାଉଛନ୍ତି, ଆଶ୍ୱସ୍ତି ଅନୁଭବ କରିଛି। କାହିଁକି ନା ଦୂରକୁ ଗଲାବେଳେ ଯେତେବେଳେ ଆମ ପାଖ ଲୋକ ମେଞ୍ଚେ ଯାଉଛନ୍ତି, ବହୁତ ଗୁଡ଼ିଏ ଲୋକ ଗ୍ୟାଦରିଂ କଲେ ବହୁତ ଭଲ ଲାଗେ। ତ ଏଠି ବି କିଛି ଲୋକଙ୍କ ସହିତ ମୋର ପରିଚୟ ହେଇଗଲା ଯେ ସେମାନେ ପଚାରିଲେ କେଉଁଠୁ ଆସିଛ, କ'ଣ ଅଛ, ବହୁତ ଭଲ ଲାଗିଲା। ତାପରେ ଗାଡ଼ି ଚାଲିଥାଏ, ମୁଁ ଶୋଇପଡ଼ିଲି। ଠିକ୍ ଜଳେଶ୍ୱର ପୂର୍ବରୁ ଗୋଟେ ଢାବା ପାଖରେ ଗାଡ଼ିଟି ଅଟକିଲା। ନାଇଟ୍ କୋଚ୍ ବସ୍ ଥାଏ। ଢାବା ପାଖରେ ଅଟକିଲା। ଯେତେବେଳେ ଢାବା ପାଖରେ ରହିଲା, ମୁଁ ନିଦ ଭାଙ୍ଗିଲା। ସେତେବେଳକୁ ଓଡ଼ିଶା ବର୍ଡ଼ର ବି କ୍ରସ୍ କରିନି। ମୁଁ ଯେତେବେଳେ ନିଦ ଭାଙ୍ଗିଲା, ମୁଁ ସାଙ୍ଗେ ସାଙ୍ଗେ ବ୍ୟସ୍ତ ହେଇପଡ଼ିଲି। କାହିଁକି ନା ମୁଁ କହିଲି, ଏତେ ଜଲ୍ଦି ଆମେ କାଲକାଟାରେ ପହଞ୍ଚିଗଲୁ? କାହିଁକି ନା ସେଠି ସବୁ ବେଙ୍ଗଲୀ ଭାଷାରେ କଥା ହେଉଛନ୍ତି। ଓଡ଼ିଆ କେହି ଆଉ ବସ୍ ଭିତରେ ନାହାନ୍ତି। ସବୁ କନଭର୍ଟେଡ଼ ବେଙ୍ଗଲୀ ହେଇଯାଇଛନ୍ତି। ହଁ ଆଜ୍ଞା, ସବୁ ଏଇ ପାଖାପାଖି ଓଡ଼ିଶାର ଲୋକ, କିନ୍ତୁ ଜଳେଶ୍ୱର ପହଞ୍ଚିଲା ବେଳକୁ ତାଙ୍କ ପାଟିରୁ ଓଡ଼ିଆ ଭାଷାଟି ସମ୍ପୂର୍ଣ୍ଣ ବିଲୁପ୍ତ। ସବୁ ବେଙ୍ଗଲୀରେ କଥା ହେବା ଆରମ୍ଭ କରିଦେଲେ। ମୁଁ ତାଙ୍କୁ ଦେଖିକି ଆଶ୍ଚର୍ଯ୍ୟ ଆଉ ତାଙ୍କ